गुरुर्ब्रह्मा गुरुर्विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः। नमस्कार समस्तंकु स्वागत आजिर भाग्यर सुंदर परिसर को। गोटिए परे गोटिए दिन सरी सरी चले महाभारत सीति पाई को जो कौन ना अहनी अहनी भूतानी गच्छन्ति जम मंदिर से चिरावि मिच्छन्ति के महाश्चर्य ततः पर समस्त आसीबे आउ चली जिबे किंतु समस्तंकर जीवा आउ आसीबार खबर कहीं रखिबेनि। एथिपाई एक कथा कहुचि जे समय सरी जाए काहा को अपेक्षा करनी। आज होउचन्ति मासांत मासर अंत बर्षांत बर्षर भी अंत नूतन ओडिया नववर्षर आमे काली स्वागत करिबा। ओडिया नववर्ष काली रविंकर उत्तरायण गति होउचन्ति मेषराशि को रवि आसीबे ता आमे कौन चिंता करिबा ना पुरुणा कथा को सब छाड़ देबा राग अभिमान अहंकार को छाड़ देबा नुआ कथा को आबुरी नबा समस्त को मधुर कथा मीठा कथा आप्यायित करिबा। ए कथा सहित जानिबा आज पंजिका आज होती 13/4/2021 मंगलवार मासांत बर्षांत चंद्र मेषराशि होरात्र अवस्थान करिवे। आज तिथि होती प्रतिपदा 10:17 परे द्वितीय भोग हेबे। आज नक्षत्र होती अश्विनी 2:19 परे द्विजा नक्षत्र भोग हेबे। आज राहु काल आरंभ होती 2:54 रु 4:27 पर्यंत जो समय भितर आपने कौनसी भी शुभ कार्य करेनि। आज शुभ समय 8:40 रु 10:32 घात चंद्र मेषराशि घात बार मकर राशि पाई एबे आसन जानिबा क्यों राशि पाई केमती कटिबो। आज दिन मेषराशि मेषराशि व्यक्ति माने दान धर्म प्रति मन बलि पारे मन सामान्य भाराक्रांत रहिबो व्यस्तता भितरे दिनचर्या करि पारंती व्यय वृद्धि पाइबो व्यवसाय रे लाभ आखिदृश्य हबो जेतु चंद्र मेषराशि रे पारिवारिक जीवनचर्या बेस आनंददायक रहिबो। प्रतिकार आपन को ओम हुं हनुमंताय नमः ए मंत्र को जप करिवार अछि। वृष राशि आपन आज दान धर्म रे मनोनिवेश करि पारंती ठाकुर दर्शन करबे ईश्वर दर्शन करबे सामान्य असुस्थता बोध करि पारंती जेतु द्वादश भाव चंद्रमा अवस्थान करिवे। पारिवारिक जंजाल वृद्धि पाइबो लग्नस्थ मंगल राहु द्वादशस्थ चंद्र आपन को भाई सामान्य आर्थिक अवस्था रे टिके प्रॉब्लम आनी पारे। प्रतिकार आपन को आज श्री सूक्तर पाठ करिवार अछि। मिथुन राशि कर्मचंचल रहिबे समस्त कार्य ठीक समय रे संपादन करिबे पारिवारिक स्नेह श्रद्धा प्राप्त हबो मनोरंजन पाई समय पाइबे आर्थिक दिग विभिन्न आड़ उन्मोचित हबो आपण आज लाभवान हेबे। प्रतिकार आपन को आज दिन रे छोट छुआंकु किछि खाद्य पदार्थ बांटिबार अछि। कर्कट राशि मन प्रसन्न रहिबो व्यय अधिक रहिबो अवसर समय रो सदुपयोग करिबे बंधु बांधव के गहन रे दिनटी कटिबो। आज कर्म प्राप्ति रो जुग रही छनि किछि नूतन कर्म आपन को प्राप्त ही पारे। प्रतिकार इष्ट देवी को उद्देश्य रे दीपटी जाली दियंतु। एबे जड़े दर्शक आम सहित कनेक्ट ही सारी छथि। हेलो हेलो नमस्कार सर। नमस्कार बहुत बहुत स्वागत की कोतेले को कोतेले अच्छा का विषय जानिबे। मो वाइफ से जानिबे चाहू अपन को वाइफ करो डेट ऑफ बर्थ और टाइम दियंतु। 10/8/1972 हां सकाळ 10:30 मद्रास जन्माई छथि। ओके कौन जानिबार अछि आपन को तंकर ओटिके हेल्थ से किंतु रहबो और फैमिली लाइफ किंतु रहबो सेटा ही कहबे माने तार संतान सुख केमति केते संतान सुख और फैमिली रो कथा आपन एक तेते कथा नै प्रश्न करि छथि। तार किछि रिमेडी अछि रिमेडी। ओके ई जातक रे प्रथमे संतान रो कथा आमे एनालिसिस करिबा। पंचम भाव को जाउछि संतान भाव फिफ्थ हाउस रो एनालिसिस करा होइ पंचम भाव टी शनि को पाख को जाउछि। ये जातक रे लग्न होचंती तुला लग्न शनिंकर अवस्थान ये जातक रे अष्टम भाव रे शुक्रंक घरे शनिंकर अवस्थान ये परस्पर विरोधी थांती
ତେଣୁକରି ଆମେ ସନ୍ତାନ ଡିଷ୍ଟର କଥା କହିପାରିବା। ବାକି ହେଲ୍ଥର କଥା ଆପଣ କହୁଛନ୍ତି, ତ ହେଲ୍ଥର କଥା କହିଲେ ଆମେ କହିପାରିବା ଯେ ରାହୁ ମହାଦଶା ବର୍ତ୍ତମାନ ଯେହେତୁ ଚାଲିଛନ୍ତି, ସ୍ୱାସ୍ଥ୍ୟର ମଧ୍ୟ ଅବନତି ରାହୁ ଯେହେତୁ ଅବସ୍ଥାନ କରୁଛନ୍ତି ଶନିଙ୍କ ଘରେ, ସ୍ୱାସ୍ଥ୍ୟର ଅବନତିର ଯୋଗ ଦେଖାଯାଉଛନ୍ତି। ଗାଇନିଙ୍ଗ ରିଲେଟେଡ଼ ପ୍ରୋବ୍ଲେମର କଥା ଦେଖାଯାଉଛନ୍ତି, ବୋନ୍ ରିଲେଟେଡ଼ ପ୍ରୋବ୍ଲେମର କଥା ଦେଖାଯାଉଛନ୍ତି। ବର୍ତ୍ତମାନ ସମୟରେ ରାହୁରେ ରାହୁ ଅନ୍ତର୍ଦ୍ଦଶା ଚାଲିଛନ୍ତି, 28 ଡିସେମ୍ବର 2021 ପର୍ଯ୍ୟନ୍ତ ରାହୁରେ ରାହୁ ଅନ୍ତର୍ଦ୍ଦଶା ରହିବେ। ତ ଆମେ ସନ୍ତାନ ଡିଷ୍ଟର କଥା ଏଇଠି ଦେଖୁଛେ, ତା ପାଇଁ ପ୍ରତିକାରର କଥା ଆପଣ କହିଛନ୍ତି ଏବଂ ଫ୍ୟାମିଲି ଲାଇଫ୍ର କଥା କହିଛନ୍ତି। ଫ୍ୟାମିଲି ଲାଇଫ୍ ଏତେ ଡିଷ୍ଟର୍ବ ଲାଗୁନି ଏ ଜାତକରେ, ଫ୍ୟାମିଲି ଲାଇଫ୍ ପ୍ରାୟତଃ ଠିକ୍ଠାକ୍ ରହିବ, କିନ୍ତୁ ସନ୍ତାନ ଡିଷ୍ଟର୍ବ ଏବଂ ଶାରୀରିକ ଅସୁସ୍ଥତା, ସନ୍ତାନ ଡିଷ୍ଟର୍ବ ପାଇଁ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ ଯଦି ମୋବାଇଲ୍ ଅଛି ରେକର୍ଡ଼ିଂ କରିନିଅନ୍ତୁ, ନହେଲେ ମନ୍ତ୍ରଟି ଟିଫି ଦିଅନ୍ତୁ। ଓମ୍ କ୍ଲିଂ ଦେବ କି ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟ କୃଷ୍ଣ ତୋମ ଆହଂ ଶରଣଙ୍ଗତ କ୍ଲିଂ ଓମ୍, ଏ ମନ୍ତ୍ରକୁ ଆପଣ ଲେଖି ଦେଇ ଦିଅନ୍ତୁ। ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରିବାକୁ କୁହନ୍ତୁ। ନହ୍ନା ଗୋପାଳ ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି ଠାକୁର ଘରେ ପୂଜାର୍ଚ୍ଚନା କରିବା ପାଇଁ କୁହନ୍ତୁ ଏବଂ ଏ ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ଜପ କରିବା ପାଇଁ କୁହନ୍ତୁ। ଏବଂ ପଞ୍ଚତୀର୍ଥ ଜଳରେ ଆପଣଙ୍କ ମିସେସ୍କୁ ବା ସ୍ତ୍ରୀଙ୍କୁ ଆପଣ ନେଇକି ବା ପୁଷ୍କରିଣୀର କୂଳରେ ଗାଧୋଇ ଦିଅନ୍ତୁ। ଏତିକି ପ୍ରତିକାର କରନ୍ତୁ, ସନ୍ତାନ ନିଷ୍ଠ ଖଣ୍ଡନ ହେବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛି ଆପଣଙ୍କୁ, କିଏ କହୁଥିଲେ, କୋଉଠୁ କହୁଥିଲେ? ମୁଁ ରାଜେଶ କୁମାର ଦାସ ବାଲେଶ୍ୱର କହୁଛି। କାହା ବିଷୟରେ ଜାଣିବାକୁ ଚାହିଁବେ? ମୋ ନିଜ ବିଷୟରେ। ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ। 14/6/1995। 14/6/1995 ଟାଇମ୍ କୁହନ୍ତୁ, ଗୋଟେ ମିନିଟ୍। ଆପଣଙ୍କ ଜନ୍ମ ସମୟ କୁହନ୍ତୁ। ବହୁତ ସାରା ଲୋକ କନେକ୍ଟେଡ଼ ଥାନ୍ତି ଲାଇନ୍ରେ, ଆପଣ ଯଦି ଜନ୍ମ ସମୟ ଖୋଜିବେ, ଜନ୍ମ ତ ଆପଣ ଯେଉଁମାନେ ବି କନେକ୍ଟ ହେଉଛନ୍ତି ତା ପୂର୍ବରୁ ଆପଣଙ୍କ ଜନ୍ମ ସମୟ ଜନ୍ମ ତାରିଖ କ'ଣ ପଚାରିବେ ପୁରା ଆପଣଙ୍କ ମାଇଣ୍ଡରେ ସେଟ୍ କରିକି ରଖନ୍ତୁ। କେଉଁଠି ଜନ୍ମସ୍ଥାନ ଆପଣଙ୍କର? ଜନ୍ମସ୍ଥାନ କେଉଁଠି? ଜନ୍ମସ୍ଥାନ ବାଲେଶ୍ୱର। ବାଲେଶ୍ୱର କ'ଣ ପ୍ରଶ୍ନ ଅଛି? ଜାତକରେ ଲଗ୍ନ ହେଉଛନ୍ତି ତୁଳା ଲଗ୍ନ, ଲଗ୍ନରେ ରାହୁଙ୍କର ଅବସ୍ଥାନ କରୁଛନ୍ତି, ରାହୁ ଅବସ୍ଥାନ କରୁଛନ୍ତି, କର୍ମାଧିପତି ହେଉଛନ୍ତି ଚନ୍ଦ୍ରମା। ଏ ଜାତକରେ ଚନ୍ଦ୍ରମାଙ୍କର ସ୍ଥିତି ହେଉଛନ୍ତି ବୃହସ୍ପତିଙ୍କ ଘରେ, ବୃହସ୍ପତି ସୁନ୍ଦର ଭାବରେ ଅବସ୍ଥାନ କରୁଛନ୍ତି, ତେଣୁକରି କର୍ମ ଜୀବନକୁ ନେଇ ଏତେ ବେଶୀ ହଇରାଣ ହରକତ ହେବା ବା କିଛି ଗୋଟେ ପ୍ରୋବ୍ଲେମ୍ ହେବାର କଥା ଜାତକ ମୋଟେ ବି ଦେଖାଯାଉନି। କ୍ୟାରିୟର ବହୁତ ବଢ଼ିଆ ରହିବ। ଏଜୁକେସନ୍ ରିଲେଟେଡ଼୍ର କଥା ଏ କ୍ୟାରିୟରରେ ଦେଖାଯାଉଛନ୍ତି, ଟିଚିଂ ରିଲେଟେଡ଼୍ର କଥା ଏ କ୍ୟାରିୟରରେ ଦେଖାଯାଉଛନ୍ତି। ଏ ଜାତକରେ ଗୋଟେ ବଢ଼ିଆ ସମୟ ଆସୁଛନ୍ତି ଆଗକୁ, ଆମେ କହିପାରିବା 15 ମେ 2022 15 ଅକ୍ଟୋବର 2023 ଗୋଟେ ବଢ଼ିଆ ମୁହୂର୍ତ୍ତ। ଏବଂ ଏ ପ୍ରଭାବ ପ୍ରାୟତଃ ଆରମ୍ଭ ହୋଇସାରିଛନ୍ତି, କିନ୍ତୁ 2022 ରୁ 2023 ପର୍ଯ୍ୟନ୍ତ ଏ ପ୍ରଭାବ ବହୁତ ବଢ଼ିଆ ରହିବ। ତ ସେ ସମୟ ଭିତରେ ଆପଣ ନିଶ୍ଚିତ ଭାବରେ ଉପରକୁ ଯିବେ ବା ଅଗ୍ରଗତି କରିବେ, କିନ୍ତୁ ଟିଚିଂ ରିଲେଟେଡ଼୍ର କଥା ଇଏ ଜାତକ କହୁଛନ୍ତି। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ, କିନ୍ତୁ ଆପଣ ବ୍ଲାକ୍ କଲର୍କୁ ଆଭଏଡ଼୍ କରନ୍ତୁ ମାନସିକ ଶାନ୍ତି ପାଇଁ। ଏବଂ ଆପଣ ଯେତେବେଳେ ଯାହା ବି ଘରେ ଖାଉଛନ୍ତି, ଖାଇବାର କିଛି ଅଂଶ ବାହାରେ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିମ୍ବା କୁକୁରମାନଙ୍କ ଉଦ୍ଦେଶ୍ୟରେ କିଛି ବି ଜୀବଜନ୍ତୁଙ୍କ ଉଦ୍ଦେଶ୍ୟରେ ରଖିଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, ଶୁଣିପାରୁଛି? ନମସ୍କାର, କି କହୁଥିଲେ, କୋଉଠୁ କହୁଥିଲେ? ସାର୍ ମୁଁ କୋରାପୁଟରୁ କହୁଛି, ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ପୁଅର ଡେଟ୍ ଅଫ୍ ବାର୍ଥ ଟାଇମ୍ ଦିଅନ୍ତୁ। ଅଗଷ୍ଟ 20 2003 ଟାଇମ୍ କୁହନ୍ତୁ। ଟାଇମ୍ ରାତ୍ର 7:45। 7:45, ଓକେ। କ'ଣ ଜାଣିବାର ଅଛି ସାର୍? ସେ ତାର ଭବିଷ୍ୟତ, ସେ ପଢାପଢି କେମିତି କରିବାକୁ ଲାଇନ୍ ଗଲେ ଭଲ ରହିବ? ଜନ୍ମସ୍ଥାନ କୋରାପୁଟ ତ? କର୍ମାଧିପତି ବୃହସ୍ପତି ଯେତେବେଳେ ରୁହନ୍ତି, ଆମେ ଏ ଜାତକରେ ଆଉ ଗୋଟିଏ ଯୋଗ ମଧ୍ୟ ଦେଖୁଛେ ଯେ ରବି ବୁଦ୍ଧ ଏକତ୍ର ଅବସ୍ଥାନ କରୁଛନ୍ତି, ତା ସହିତ ଶୁକ୍ର ବି ଅଛନ୍ତି। ତେଣୁକରି ଆମେ ଏ ଛୁଆକୁ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼୍ ହିସାବରେ ପାଉଛୁ। ଇଞ୍ଜିନିୟରିଂ ଲାଇନ୍ରେ ବି ଛୁଆ ଯାଇପାରିବ, ମେଡ଼ିକାଲ ଲାଇନ୍ ପ୍ରତି ବି ଛୁଆ ଇଣ୍ଟରେଷ୍ଟ ନେଇପାରିବ।
ମେଡ଼ିକାଲ ଲାଇନ୍ ଏବଂ ଇଞ୍ଜିନିୟରିଂ ଲାଇନ୍ ଯେଉଁଟା ଆମେ କହୁଛେ ସିଭିଲ୍ ଇଞ୍ଜିନିୟରିଂ, ସିଭିଲ୍ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ପ୍ରତି ଏ ଛୁଆକୁ ଇଣ୍ଟରେଷ୍ଟ କରାନ୍ତୁ, ସେଇ ଦିଗରେ ଯତ୍ନବାନ ହୁଅନ୍ତୁ, ଏ ଛୁଆ ନିଶ୍ଚିତ ଭାବରେ ଅଗ୍ରଗତି କରିବ। ରବିଙ୍କ ଘରେ ବୁଧାଦିତ୍ୟ ଯୋଗ ହେବା ଇଏ ଗୋଟେ ବହୁତ ବଡ଼ କଥା ଆମେ କହିପାରିବା, ଯେ ଗୋଟେ ବଢ଼ିଆ କ୍ୟାରିଅରର ଜାତକ କିଏ, ବଢ଼ିଆ କର୍ମ ଜୀବନର ଜାତକ ଏ ଛୁଆ ଜୀବନରେ ଗୋଟେ ବଢ଼ିଆ ପ୍ରଭାବ ରହିଛନ୍ତି ଗ୍ରହମାନଙ୍କର। କିନ୍ତୁ ଯେହେତୁ ଦ୍ୱାଦଶ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି, ଇଏ ଟିକିଏ ଡରୁଆ ସ୍ୱଭାବର ହେବ, ଟିକିଏ ଟିକିଏ କଥାକୁ ଡରିଯିବା, ଟିକିଏ ଟିକିଏ କଥାକୁ ଘାବରେଇଯିବା, ଏମିତି କଥା ଦେଖାଯାଉଛନ୍ତି। ଆପଣ ଦୈନନ୍ଦିନ ଜୀବନରେ ଏ ଛୁଆର ଦୈନନ୍ଦିନ ଜୀବନରେ ଡେଲି ଲାଇଫରେ ମେଡ଼ିଟେସନ୍ କରିବା ଶିଖନ୍ତୁ, ପ୍ରାଣାୟାମ କରିବା ଶିଖାନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପିବା ପାଇଁ କୁହନ୍ତୁ, ନୃସିଂହଙ୍କ କବଚ ଏକ ପାଠ କରିବା ପାଇଁ କୁହନ୍ତୁ, ଯାହାଦ୍ୱାରା ଇଏ ମାନସିକ ବଳ ଟିକିଏ ପାଇବ। କାରଣ ପ୍ରତିଟି କ୍ଷେତ୍ରରେ ଇଏ ଡରିଯିବାର କଥା, ଟିକିଏ ଟିକିଏ କଥାକୁ ଡରିଯିବାର କଥା ଆସୁଛନ୍ତି, କିନ୍ତୁ ଆଉ କିଛି ନାହିଁ। ତାପରେ ଚନ୍ଦ୍ର ରାହୁ ମଧ୍ୟ ଏକତ୍ର ଅବସ୍ଥାନ କରୁଛନ୍ତି, ତ ମାନସିକ ଅସ୍ଥିରତାର ଯୋଗ ଦେଖାଯାଉଛନ୍ତି। ତେଣୁକରି ଆପଣ ନୃସିଂହର କବଚ କିମ୍ବା ନୃସିଂହଙ୍କ ସ୍ତୋତ୍ର ଏଇ ଛୁଆକୁ ପାଠ କରିବା ପାଇଁ କୁହନ୍ତୁ, ମେଡ଼ିଟେସନ୍ କରିବା ପାଇଁ କୁହନ୍ତୁ ଏବଂ ପ୍ରାଣାୟାମ କରିବା ପାଇଁ କୁହନ୍ତୁ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହରାଶିର ବ୍ୟକ୍ତିମାନେ ବିଳମ୍ବ ହେଉ ପଛେ ଆଜି କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛନ୍ତି। ଏକାନ୍ତରେ ସମୟ ବିତିପାରେ, ବିଜନତାରେ, ଏକାକିତ୍ୱରେ ସନ୍ତାନଙ୍କ କୃତିତ୍ୱ ଆପଣଙ୍କୁ ଆନନ୍ଦ ଦେବ। ପରିବାରରେ ହସ ଖୁସି ଉଲ୍ଲାସ ଲାଗି ରହିବ। ଆଜି ଧାର୍ମିକ ହେବେ ଆପଣ। ପ୍ରତିକାର ଆମ ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି ଧର୍ମ କାର୍ଯ୍ୟରେ ଦିନ ବିତାଇବେ, ଠାକୁର ଦର୍ଶନର ସୌଭାଗ୍ୟ ପାଇବେ, ଆୟ ଅବ୍ୟାହତ ରହିବ। ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଛନ୍ତି। ପ୍ରତିକାର ଆଜି ନୀଳ ରଙ୍ଗର ବସ୍ତ୍ର ଦାନ କରନ୍ତୁ। ତୁଳାରାଶି ଶରୀର ଆରୋଗ୍ୟ ରହିବ, ମନ ପ୍ରଫୁଲ୍ଲିତ ରହିବ, ଆଜି ଟିକିଏ ଏଣ୍ଟରଟେନିଂ ଆପଣ ହେବେ, ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ, ବ୍ୟବସାୟରେ ଆପଣଙ୍କର ଲାଭର କଥା ଦେଖାଯାଉଛନ୍ତି, ଟିକିଏ ଏନଗେଜ୍ ରହିବେ ବ୍ୟବସାୟ ସହିତ। ପ୍ରତିକାର ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛନ୍ତି, ଯେହେତୁ ତୁଳାରାଶି ଆପଣଙ୍କର ସପ୍ତମ ଭାବରେ ଚନ୍ଦ୍ରମା ରହିବେ, ଆପଣ ଟିକିଏ ରୋମାଣ୍ଟିକ ବି ଆଜି ହେଇପାରନ୍ତି। ବିଚ୍ଛାରାଶି ମନ ପ୍ରସନ୍ନ ଭାବ ରହିବ, ତୀର୍ଥଯାତ୍ରା ପାଇଁ ମନ ବଳିବ, ସୁସମ୍ବାଦ ହସ୍ତଗତ ହେବ, ଆର୍ଥିକ ଅଭିବୃଦ୍ଧି ଘଟିବ, ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ବିଚ୍ଛାରାଶିର ବ୍ୟକ୍ତିମାନେ ସିକ୍ସଥ ହାଉସ୍ରେ ଯେହେତୁ ଚନ୍ଦ୍ରମା ରହୁଛନ୍ତି, ଆପଣ ବାକ୍ସଞ୍ଜମ ଆଚରଣ କରିବେ ବା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, ଆଜ୍ଞା ନମସ୍କାର। କିଏ କହୁଥିଲେ ମ୍ୟାଡମ୍? କୋଉଠୁ କହୁଥିଲେ? ଯାଜପୁରରୁ କହୁଥିଲି। କାହା ବିଷୟରେ ଜାଣିବାକୁ ଚାହିଁବେ? ଆଜ୍ଞା ପୁଅ ବିଷୟରେ। ପୁଅର ଡେଟ୍ ଅଫ ବାର୍ଥ ଟାଇମ୍ ଦିଅନ୍ତୁ। 1997 ମସିହା। ଆଜ୍ଞା 1997 ମସିହା ସେପ୍ଟେମ୍ବର 12 ତାରିଖ। 12 ସେପ୍ଟେମ୍ବର 1997। ଓକେ, ଟାଇମ୍ କୁହନ୍ତୁ। 2:55 ମିନିଟ। 2:55। ପାଠ ପଢିବେ କି ନାହିଁ, ଜବ୍ ତାକୁ ନେଇକି ଆପଣ କ୍ୱେଶ୍ଚିନ୍ ଅଛି, ଆପଣ ଟିକେ ଟେନସନରେ ଥିଲା ବୋଲି ଲାଗୁଛନ୍ତି। ଠିକ ଅଛି, ବର୍ତ୍ତମାନ ଏହାର ମଙ୍ଗଳ ମହାଦଶା ଚାଲିଛନ୍ତି, କର୍ମ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି, ଶୁକ୍ର ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ଏହାର ଚାଲିଛନ୍ତି କେତୁ, 2020 ଡିସେମ୍ବରରୁ ନାହିଁ, କେତୁ ସରିଗଲେଣି, କେତୁରେ ଶୁକ୍ର ବର୍ତ୍ତମାନ ଚାଲିଛନ୍ତି, 2022 ପର୍ଯ୍ୟନ୍ତ ରହିବେ କେତୁରେ ଶୁକ୍ର, ମୋଟେ ବି ବ୍ୟସ୍ତ ହେବାର ନାହିଁ। ନିଶ୍ଚିତ ଭାବରେ 1 ମାର୍ଚ୍ଚ 2022 ପୂର୍ବରୁ ଏ ଛୁଆର କର୍ମଜୀବନ ପ୍ରତି ଗୋଟେ ବଢ଼ିଆ ପ୍ରଭାବ ରହିଛି, ନିଶ୍ଚିତ ଭାବରେ ଏ ଛୁଆର ଚାକିରି ହୋଇଯିବ। ବାକି ରହିଲା ଗଭର୍ଣ୍ଣମେଣ୍ଟ ଜବ୍ର କଥା, ପ୍ରାଇଭେଟ୍ ଜବ୍ର କଥା। ଗଭର୍ଣ୍ଣମେଣ୍ଟ ଜବ୍ର ଟିକିଏ ସମ୍ଭାବନା କମ୍ ଦେଖାଯାଉଛନ୍ତି, କାରଣ ମୁଁ ବାରମ୍ବାର କହିଛି ମୋ କାର୍ଯ୍ୟକ୍ରମରେ ଯେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ର ସଂଜ୍ଞା ହେଲା ଯେ ଗୋଟେ ପରମାନେଣ୍ଟ ଜବ୍ ଏବଂ ଗୋଟେ ଟେମ୍ପରାରି ଜବ୍, ବାରମ୍ବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବା। ଏ ଛୁଆର ବାରମ୍ବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବାର ଯୋଗ ରହିଛନ୍ତି, 2 ଥର କିମ୍ବା 3 ଥର ଏ କର୍ମଜୀବନରେ ପରିବର୍ତ୍ତନ ହୋଇପାରନ୍ତି। 2022 ଭିତରେ ନିଶ୍ଚିତ ଭାବରେ କର୍ମଜୀବନର ଆରମ୍ଭ ହୋଇଯିବ ଏବଂ ପ୍ରାଇଭେଟ୍ ସେକ୍ଟରରେ ହିଁ ହେବ, ତ ଆପଣ ମୋଟେ ବି ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ଟିକିଏ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ବର୍ତ୍ତମାନର ଯେଉଁ ଗ୍ରହଙ୍କର ଯୋଗ ରହିଛନ୍ତି, ଇଏ ଯୋଗ ଆସୁଛନ୍ତି। ଆପଣ ମନେ ରଖନ୍ତୁ, 7 ମେ 2021
ଗୋଟେ ବଢ଼ିଆ ସମୟ, ସେଇଠୁ 31 May 2021 କିମ୍ବା 3 August 2021 ଭିତରେ ଏ ଛୁଆର ଚାକିରି ନିଶ୍ଚିତ ହେବ, କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ଯଦି ଚାହିଁବେ ଆପଣ 21 days ପର୍ଯ୍ୟନ୍ତ ଛୁଆର ଚାକିରିର ମାନସିକତା ରଖିକି ଆପଣ ଟିକିଏ ଦୀପ ଆପଣ ଚଉରା ପାଖରେ ଲଗାନ୍ତୁ ଏବଂ ଟିକିଏ ଗୁଡ଼ ରଖନ୍ତୁ, କାରଣ ରବିଙ୍କର ସ୍ଥିତି ଏ ଜାତକରେ ଭଲ ଥିଲେ ମଧ୍ୟ ରାହୁ ଯୁକ୍ତ ଅଛନ୍ତି। ରବିଙ୍କୁ ଟିକିଏ ବଳବାନ କରିବା ପାଇଁ ଆପଣ ତମ୍ବା ପାତ୍ରରେ ଟିକିଏ ପାଣି ଆପଣ ରବିଙ୍କୁ ଅର୍ପଣ କରିପାରିବେ, ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରିପାରିବେ, ଗୁଡ଼ର ଭୋଗ ଲଗାଇ ପାରିବେ। ଏତିକି କେବଳ କରନ୍ତୁ, ଟିକିଏ ଦୀପଦାନ କରନ୍ତୁ ତୁଳସୀ ଚଉରା ମୂଳରେ, ନିଶ୍ଚିତ ଭାବରେ କର୍ମଜୀବନର ଏମ ଆରମ୍ଭ ହେବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ କନେକ୍ଟ ଅଛନ୍ତି। ହ୍ୟାଲୋ, ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ? ଜନ୍ମସ୍ଥାନ କୋଉଠି? ମୟୂରଭଞ୍ଜ। କଣ ଜାଣିବାର ଅଛି? ଆପଣ ବିଇଡ଼ କରୁଛନ୍ତି, ତାପରେ କ'ଣ କେମିତି ଲାଇନ୍ରେ ଆପଣ କରିବେ? ଆପଣଙ୍କ ଜାତକରେ ଲଗ୍ନ ହେଉଛନ୍ତି ବିଛା ଲଗ୍ନ, 10th house ଲଢ଼ଉଛନ୍ତି ନିଜେ ରବି। ରବି ଏ ଜାତକରେ ବୁଦ୍ଧ ରାହୁ ଯୁକ୍ତ ଅଛନ୍ତି, ବର୍ତ୍ତମାନ ସମୟରେ ରାହୁ ମହାଦଶ ଆପଣଙ୍କୁ ଚାଲିଛନ୍ତି, ତ ଆମେ କହିପାରିବୁ ଗୋଟେ ଭଲ ଆଉ ଖରାପ ସମୟର ମିଲାଜୁଲା ପ୍ରଭାବ। ଆପଣ ଟିକିଏ ବେଶୀ ରାଗି ହେଇପାରନ୍ତି, ବିରକ୍ତି ହେଇପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ, କିନ୍ତୁ କର୍ମ ଜୀବନ ଉପରେ କୌଣସି ବି ଖରାପ ପ୍ରଭାବ ଏ ଜାତକରେ ମୋଟେ ବି ଦେଖାଯାଉନି। 2022-2023 ଶେଷ ଭାଗ ପର୍ଯ୍ୟନ୍ତ, 2025 ପର୍ଯ୍ୟନ୍ତ ପ୍ରାୟତଃ ଏ ପିରିୟଡ଼ ରହିବ, ତ ଆମେ କହିପାରିବା 2022-2023 ଶେଷ ଭାଗ ବା ଶେଷାର୍ଦ୍ଧ ମଧ୍ୟରେ ଆପଣଙ୍କର କର୍ମଜୀବନ ନିଶ୍ଚିତ ଭାବରେ ଆରମ୍ଭ ହେବ। କିନ୍ତୁ କର୍ମାଧିପତି ରବି ବୁଦ୍ଧଙ୍କ ସହିତ ଏକତ୍ରିତ ହୋଇ ରାହୁଯୁକ୍ତ ହୋଇଛନ୍ତି, ତେଣୁ ଟିକେ ପାପଗ୍ରସ୍ତ ଅଛନ୍ତି, ଖରାପ ପ୍ରଭାବ ଟିକେ ଦେଖାଯାଉଛନ୍ତି। ତ ଆପଣ କ'ଣ କରନ୍ତୁ ନା, ରାହୁ ଏବଂ ରାହୁଙ୍କର ଖରାପ ପ୍ରଭାବକୁ ଦୁଷ୍ପ୍ରଭାବକୁ ଦୂର କରିବା ପାଇଁ ଆପଣ ଦୁଇଟି ପ୍ରତିକାର କରନ୍ତୁ। ଗୋଟିଏ ପ୍ରତିକାର ହେଲା ଆପଣ ଆପଣଙ୍କ ଦୈନନ୍ଦିନ ଜୀବନରେ ଡେଲି ରୁଟିନ୍ରେ ଆପଣଙ୍କ ନିତ୍ୟ ନୈମିତ୍ତିକ କର୍ମ ସହିତ ଆପଣ ବଜରଙ୍ଗ ବାଣର ପାଠ କରନ୍ତୁ। ଆଉ ଗୋଟିଏ କାମ ଆପଣ କରନ୍ତୁ, ପ୍ରତି ଶନିବାର କିମ୍ବା ମଙ୍ଗଳବାର ଦିନ ଆପଣ କିଛି ଦିନ ପର୍ଯ୍ୟନ୍ତ, 3 months 90 days ହେଉ ବା କିମ୍ବା ଆପଣଙ୍କର ଗୋଟିଏ ବର୍ଷ ପର୍ଯ୍ୟନ୍ତ, ଯେତିକିଟି ଶନିବାର ଏବଂ ମଙ୍ଗଳବାର ଆସୁଛନ୍ତି, କିଛି ଦୁବ ଆପଣ ନିଜେ ତୋଳିବେ, ତାକୁ କଦଳୀ ପତ୍ରରେ ବାନ୍ଧିବେ, ଆପଣ ମା' ଦୁର୍ଗାଙ୍କୁ ଅର୍ପଣ କରିପାରିବେ, ଦକ୍ଷିଣକାଳୀକୁ ଅର୍ପଣ କରିପାରିବେ, କିମ୍ବା ଗଣେଶ ଭଗବାନଙ୍କୁ ଅର୍ପଣ କରିପାରିବେ। ଏତିକି କେବଳ କରନ୍ତୁ, ଏ ଯେଉଁ ରାହୁଙ୍କର ପ୍ରଭାବ ରହିଛନ୍ତି ତା ପ୍ରଶମିତ ହୋଇଯିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ କନେକ୍ଟ ଅଛନ୍ତି। ହ୍ୟାଲୋ, ହଁ ସାର୍ ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ? କାହା ବିଷୟରେ ଜାଣିବାକୁ ଚାହିଁବେ? ଜନ୍ମସ୍ଥାନ କୋଉଠି? ଜନ୍ମସ୍ଥାନ ଖୋର୍ଦ୍ଧା। କ'ଣ ଜାଣିବାର ଅଛି? ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି, କିଛି ମାନେ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛି କିଛି ହେଇପାରୁନି, ସଫଳ ଯାହା ଆପଣ କରିବାକୁ ଚାହୁଁଛନ୍ତି ସେଥିରେ ଆପଣ ସଫଳତା ପାଉନାହାନ୍ତି, ତ ତାକୁ ନେଇକି ଆପଣ ଟିକେ ବ୍ୟସ୍ତ ବିବ୍ରତ ଅଛନ୍ତି, ସେଥିପାଇଁ ଆପଣ ଜ୍ୟୋତିଷ ଶାସ୍ତ୍ର ସହାୟତା ନେଇଛନ୍ତି। ବୃହସ୍ପତି ମହାଦଶା ଚାଲିଛନ୍ତି ବର୍ତ୍ତମାନ ଆପଣଙ୍କର ଜାତକରେ, ବୃହସ୍ପତି ମହାଦଶାରେ ଅନ୍ତର୍ଦ୍ଦଶା ଅଛନ୍ତି ଚନ୍ଦ୍ରମା, ଏବଂ ଏ ଜାତକରେ ଲଗ୍ନ ହେଉଛନ୍ତି କନ୍ୟା ଲଗ୍ନ, ଚନ୍ଦ୍ରମା ଅବସ୍ଥାନ କରିଛନ୍ତି ନବମ ଭାବରେ ବୁଦ୍ଧଙ୍କ ଘରେ। ତ ଆମେ ଯଦି ଦେଖିବା ବର୍ତ୍ତମାନ ଦଶନ୍ତର୍ଦ୍ଦଶ ଏତେ ବେଶୀ ଖରାପ ଦେଖାଯାଉନି ବା ଏତେ ବେଶୀ ଖରାପ ପ୍ରଭାବ ଆସୁନି, କିନ୍ତୁ ଚନ୍ଦ୍ରମାଙ୍କର ସ୍ଥିତି ଆଉ ଅବସ୍ଥିତି ଅନୁସାରେ ମନ ବିଚଳିତ ରହିବ, କୌଣସି କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହବୋଧ ଏତେ ବେଶୀ ରହିବନି, କାରଣ ବୃହସ୍ପତିଙ୍କର ଶେଷାର୍ଦ୍ଧରେ ଆପଣ ଅଛନ୍ତି, ବୃହସ୍ପତିଙ୍କ ସହିତ ରାହୁ କନେକ୍ଟ ହେଇସାରିଛନ୍ତି, ଦ୍ୱିତୀୟ ଭାବରେ ରାହୁ ଶୁକ୍ରଙ୍କ ଘରେ, ତ ମୋଟେ ବି ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ, ଏ ପିରିୟଡ଼ ବହୁତ ଜଲ୍ଦି ସରିଯାଉଛନ୍ତି। 2021 ଶେଷାର୍ଦ୍ଧ, 2022 ଆରମ୍ଭ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ, ବିଶେଷ କରି 2023 ଆପଣଙ୍କ ଜୀବନରେ ଗୋଟେ ବଢ଼ିଆ ମୁହୂର୍ତ୍ତ ଆସିବ, ବର୍ତ୍ତମାନ ପାଇଁ ରାହୁଙ୍କର ପ୍ରତିକାର ସ୍ୱରୂପ ଆପଣ ଦୁଇଟି କାମ କରନ୍ତୁ। ଗୋଟିଏ କାମ କ'ଣ କରିବେ ନା, ଆପଣ ଗୋଟିଏ କପଡ଼ାରେ କିଛି ଚାଉଳ ଏବଂ କିଛି ମିଶ୍ରି ଆପଣ ବାନ୍ଧିକି ଆପଣ ତାକୁ କୌଣସି ପ୍ରବାହିତ ଜଳରାଶିରେ ବିସର୍ଜନ କରିଦିଅନ୍ତୁ, କୌଣସି ଶନିବାର କିମ୍ବା ମଙ୍ଗଳବାର। ଆଉ ଗୋଟିଏ କାମ କରନ୍ତୁ, ଆପଣ ଗୋଟିଏ ମୁନ୍ ଷ୍ଟୋନ୍ ଧାରଣ କରନ୍ତୁ ଚନ୍ଦ୍ରମାଙ୍କ ସ୍ଥିତିକୁ ସୁଦୃଢ଼ କରିବା ପାଇଁ,
ଏବଂ ଆପଣ ଡେଲି ରୁଟିନ୍ରେ କ୍ଲିଂ କ୍ଲିଂ ବୀଜ ମନ୍ତ୍ରକୁ ଡେଲି ରୁଟିନ୍ରେ 108 ଲେଖା ପ୍ରତ୍ୟେକ ନିତ୍ୟ ଆପଣ ଜପ୍ କରନ୍ତୁ। ଏତିକି କାମ ହିଁ ଆପଣ କରନ୍ତୁ, ନିଶ୍ଚିତ ଭାବରେ ରାହୁଙ୍କର ପ୍ରଭାବ ମୁକ୍ତ ହୋଇଯିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ କନେକ୍ଟ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ? ମୁଁ ଜଗତସିଂହପୁର କହୁଛି, ସାଗରିକା ମହାପାତ୍ର। କା ବିଷୟରେ ଜାଣିବାକୁ ଚାହିଁବେ? ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି। ଭଉଣୀଙ୍କର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ। 10/11/1991। 1991 ଟାଇମ୍ କୁହନ୍ତୁ। ରାତି ଗୋଟାଏ ତିରିଶ। ରାତି ପାଇଲେ 10 ନା 11 ସୋମବାର ହବ, ସନ୍ଡେ ହେଉଥିଲା, ତାକୁ ନେକ୍ସଟ ଡେ ସୋମବାର ହବ, ତାରିଖ ମନେ ନାହିଁ। ଓକେ, ଜନ୍ମସ୍ଥାନ କେଉଁଠି? ଜଗତସିଂହପୁର। ରାତି ପାଇଲେ କେଉଁ ବାର ହବ? ସୋମବାର ହବ ଆଜ୍ଞା। ରାତି ପାଇଲେ ସୋମବାର ହବ, ତା ମାନେ ସେଇଟା ହେଉଛି ଆପଣଙ୍କର ରାତି ପାଇଲେ 11, କାରଣ ରାତି ପାଇଲେ 10 ଆପଣଙ୍କର ସୋମବାର ହେଉଛନ୍ତି, ରବିବାର ହେଉଛନ୍ତି, ତା ମାନେ ସେଇଟା 11 ହିଁ କାଉଣ୍ଟ ହବ। 11/11/1991। କ'ଣ ପ୍ରଶ୍ନ ଅଛି? ସାର୍, ତାର ମ୍ୟାରେଜ ହେଇପାରୁନି। ବିବାହ ପାଇଁ ଆପଣ ଟିକେ ସମସ୍ୟା ଭିତରେ ଅଛନ୍ତି। ଏ ଛୁଆର ଜାତକରେ ଲଗ୍ନ ହେଉଛନ୍ତି ସିଂହ ଲଗ୍ନ। ସିଂହ ଲଗ୍ନରେ ସପ୍ତମାଧିପତି ଶନି ସ୍ୱଗୃହୀ ବଳବାନ ଅଛନ୍ତି, କିନ୍ତୁ ଷଷ୍ଠ ଭାବରେ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ସମୟରେ ଏ ଛୁଆର ଦଶାନ୍ତର୍ଦ୍ଦଶାର ଭୋଗ କରୁଛନ୍ତି ଚନ୍ଦ୍ର। ଯେହେତୁ ଲଗ୍ନ ହେଉଛନ୍ତି ସିଂହ ଲଗ୍ନ, 12th ଲର୍ଡ଼ ଆସିଯିବେ ଚନ୍ଦ୍ରମା, ବା ଚନ୍ଦ୍ର ନିଜେ ଦ୍ୱାଦଶାଧିପତି ଅଛନ୍ତି, ଏବଂ ଜାତକରେ ଚନ୍ଦ୍ର ରାହୁ ଗ୍ରହଣ ଯୋଗୁଁ ତିଆରି କରୁଛନ୍ତି। 2027 ପର୍ଯ୍ୟନ୍ତ ପ୍ରାୟତଃ ବୈବାହିକ ଜୀବନ ଉପରେ ବାଧା ବନ୍ଧନ ପ୍ରତିବନ୍ଧକର କଥା ଆମେ କହିପାରିବା। ବର୍ତ୍ତମାନ ସମୟରେ 2021 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ରହିବେ। ବୃହସ୍ପତିଙ୍କ ସ୍ଥିତି ଇଏ ଜାତକରେ ଲଗ୍ନ ଭାବରେ ଶୁଭ ସ୍ଥିତିରେ ଅଛନ୍ତି। ତ ମୁଁ କହିବି ଯେ କୌଣସି ମତେ 2021 ଅକ୍ଟୋବର ଭିତରେ ଇଏ ଛୁଆର ବାହାଘର ହେଇଗଲେ ତାହା ଗୋଟେ ମଙ୍ଗଳଦାୟକ କଥା, ତା ନହେଲେ ଆଗକୁ ଟିକେ ଅସୁବିଧା ବା ସମସ୍ୟାର ସାମ୍ନା ଆପଣ କରିପାରନ୍ତି। ଗୋଟେ ପ୍ରତିକାର କହୁଛି, ମନେ ରଖନ୍ତୁ, ବଢ଼ିଆ ପ୍ରୟୋଗ ଗୋଟିଏ, ଯେଉଁ ପାହାଡ଼ ଉପରେ ଶିବ ମନ୍ଦିର ଥିବେ, କୌଣସି ସୋମବାର ଦିନ ଏଇ ଛୁଆକୁ ଆପଣ ନେଇକରି ଯିବେ, ସେଠି ଦର୍ଶନ କରେଇବେ, ମାଆ ପାର୍ବତୀଙ୍କ ପାଇଁ ଗୋଟେ ଲାଲ ରଙ୍ଗର ଚୁନରି ବା ଗୋଟେ ବସ୍ତ୍ର ନେଇଥିବେ, ତାଙ୍କୁ ପ୍ରଦାନ କରିବେ, ଶିବଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ସେଇ ପାହାଡ଼ରୁ ଗୋଟେ ଛୋଟ ଖଣ୍ଡ ପଥରଟିଏ ଆଣିବେ, ତାକୁ ଘରେ ଗୋଟିଏ ପବିତ୍ର ପାତ୍ରରେ ଆପଣ ଗଙ୍ଗାଜଳ ଭର୍ତ୍ତି କରି ସେ ପଥରଟିକୁ ସ୍ଥାପନ କରିବେ। ଶିବଲିଙ୍ଗର ପରିକଳ୍ପନା କରି, ଶିବ ଠାକୁରଙ୍କର ପରିକଳ୍ପନା କରି ଆପଣ ତାର ପୂଜାର୍ଚ୍ଚନା କରାନ୍ତି ଛୁଆ ଦ୍ୱାରା, ଏବଂ ୟା ଗାଧେଇବା ସହିତ ଡେଲି ରୁଟିନ୍ରେ ଟିକେ ହଳଦୀ ମିଶାଇ ଦେବା ପାଇଁ କୁହନ୍ତୁ। କେବେ ବି ଏ ଛୁଆକୁ ମନା କରିବେ, ବିବାହ ନହେଲା ପର୍ଯ୍ୟନ୍ତ ନା କ୍ଷୀର ନା ପାଣି କାହାକୁ ଦାନ କରିବେ ନା କାହାକୁ ପିଇବାକୁ ଦେବେ, କାରଣ ଯେତେବେଳେ ଚନ୍ଦ୍ରମା ସ୍ଥିତି ଖରାପ ହେଇଥାଏ, କ୍ଷୀର ଏବଂ ପାଣିର ଦାନ ଏଇଟା ଟିକେ ଖରାପ ହେଇଥାଏ, ପିଇବା ପାଇଁ ନ ଦେବା ପାଇଁ କହିବେ। ଏତିକି କାମ ଆପଣ କରିଦିଅନ୍ତୁ। 2021 ଅକ୍ଟୋବର ଭିତରେ ଏ ଛୁଆର ବାହାଘର ହେଇଯାଉ, ଠିକ୍ଠାକ୍ ହେଇଯାଉ, ନହେଲେ ଆଗକୁ 2022 ଏହାର ବୈବାହିକ ଜୀବନ ବା ଆଉ ମଧ୍ୟ ଟିକେ ସମସ୍ୟା ଆସିପାରନ୍ତି। ତ ଆଶା କରୁଛି ଆପଣ ପ୍ରତିକାର ପାଇଥିବେ। ଅନ୍ୟ ରାଶିମାନଙ୍କ ସମ୍ପର୍କରେ ମଧ୍ୟ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ଘଟିବ, ଦେହ ମନ ଭଲ ରହିବ, ଠାକୁର ଦର୍ଶନର ସୌଭାଗ୍ୟ ଆପଣ ପାଇବେ, ପରିବାରରେ ହସ ଖୁସି ଲାଗି ରହିବ, ପଡ଼ୋଶୀଙ୍କ ସହ ଥିବା ମନମତାନ୍ତର ମତମତାନ୍ତରର ଅନ୍ତ ଘଟିବ, କିଛି ଗୋଟେ ବିବାଦର ଅନ୍ତ ଘଟିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ମନ ଟିକେ ଅଶାନ୍ତ ରହିପାରେ, ମାନସିକ ଶାନ୍ତି ବାଧାପ୍ରାପ୍ତ ହୋଇପାରେ, ବ୍ୟସ୍ତତା ମଧ୍ୟରେ ଦିନଚର୍ଯ୍ୟା ଆଗକୁ ବଢ଼ିପାରେ, କୌଣସି ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହୋଇପାରେ କିମ୍ବା ଚୋରି ହୋଇପାରେ। ଆଜିର ଦିନରେ ଟିକେ ସତର୍କ ରହିବେ ଆପଣ। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦେହ ମନ ଭଲ ରହିବ, ଆୟ ତୁଳନାରେ ବ୍ୟୟ ବୃଦ୍ଧି ହୋଇପାରେ, ପଡ଼ୋଶୀଙ୍କ ସହ ମତମତାନ୍ତର ଦେଖାଦେଇପାରେ, ଗାଡ଼ି ମଟଳ ଚାଳନାରେ ଟିକେ ସତର୍କତା ଅବଲମ୍ବନ କରିବେ। ଯେହେତୁ ଜନ୍ମ ବୃହସ୍ପତି ଦ୍ୱାଦଶସ୍ଥ ଶନି, ତ ଆପଣାର ମଣିଷଠୁ ଯେତେବେଳେ କଥା ହେଉଛନ୍ତି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର, ଆଜି ଆପଣ ହଳଦିଆ ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ଦାନ ଧର୍ମ ପ୍ରତି ମନ ବଳିବ, ଦୟାଳୁ ସ୍ୱଭାବ ହେବେ,
परोपकार कर आत्मसंतोष लाभ करिवे, आय अव्याहत रहिबो, मन प्रफुल्ल रहिबो, दाम्पत्य जीवन सुख रहिबो, सुखमय रहिबो, पत्नी को शारीरिक कष्ट आपनको व्यस्त आ विव्रत करिवो। प्रतिकार आज दिन में आप मीठा द्रव्यर बंटन करंतु। दथला राशि मानकर कथा आसंता काली आमे महाविषुव संक्रांति बा पणा संक्रांति पालन करिबा केतरा कथा कहूँ आज स्पेशल टिप्स रे निश्चित भाव मन रखु सका पूरा स्नान करे सूर्य भगवान गोटे जंत्र टीए आज कलेक्ट करनी प्रथम जल रे धोईदे तापर क्षीर रे धोईदे स्थापन करे तापर ओम घृणी सूर्याय नमः ये मंत्र को पाठ कर आरंभ करंतु। सूर्य बलवान ही जीवे, सूर्य भगवान होचंती आत्मसम्मान प्रतीक पितांकर प्रतीक आपन कर्म जीवन रे उत्तर उत्तर उन्नतिर प्रतीक आपन बॉडी रा इम्यूनिटी पावर को बढ़ी था सूर्य भगवान जो माने टिके टिके कथारे थंडा ही जाए ज्वर ही जाए झाड़ा ही जाए से मानकर सूर्य निचस्त था खराब रे था ए प्रकार कथा जदि आपन भोगुचंती तबे आसंता काली तंबा पात्र टी आज आप जोगाड़ कर दिखुद तो सका गाधी पड़े तंबा पात्र रे गंगा जल ता सहित तो किसी लाल रंगर फूल आप मिसेदे सूर्य भगवान को आप प्रदान करूँ ता सहित तो सूर्यंकर गायत्री आदित्य गायत्री मंत्र पाठ करूँ। आउ गोटे बढ़िया प्रतिकार कौच मन रखु गोटे धला कपड़ा नियंतु आपन किछि गहम एवं किछि गुड़ बांधी दियंतु। गुड़ एवं गहमर दान आसंता काली करिबा अत्यंत प्रिय होइथाय, अत्यंत लाभजनक होइथाय। नूतन ओडिया नववर्ष समस्तंक पै मंगल हो आगुआ कामना करी आजर कार्यक्रम को इठ रखुछि पुनि देखा हबो। विदा दियंतु, नमस्कार।